ଫ୍ଲାକ୍ସସିଡ୍ ବା ଅଳସୀ ମଞ୍ଜିରେ ରହିଛି ଅନେକ ପୋଷକ ତତ୍ତ୍ୱ। ଏହାକୁ ପ୍ରତିଦିନ ଖାଦ୍ୟ ତାଲିକାରେ ସାମିଲ କଲେ, ବିଶେଷ କରି ଶୀତଦିନେ ଏହାକୁ ଯଦି ଆମେ ଖାଦ୍ୟରେ ସାମିଲ କରେ, ତେବେ ବହୁତ ସାରା ଲାଭ ମିଳିଥାଏ, ଯେପରିକି ଥଣ୍ଡା, କାଶ, ଫ୍ଲୁ ଭଳି ବିଭିନ୍ନ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ଫ୍ଲାକ୍ସସିଡ୍ ସମ୍ପର୍କରେ। ଏହା ପୃଥିବୀର ସବୁଠାରୁ ପୁରୁଣା ଶସ୍ୟ ଭିତରୁ ଗୋଟିଏ। ବ୍ରାଉନ୍ ଏବଂ ଗୋଲ୍ଡେନ୍ ଦୁଇଟି ରଙ୍ଗରେ ମିଳୁଥିବା ଏହି ଶସ୍ୟ ଭିତରେ ରହିଛି protein, fibre, omega 3 fatty acid, vitamin ଏବଂ ମିନେରାଲ ଭଳି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଛି। ଏହାକୁ ପ୍ରତିଦିନ ଖାଇଲେ ମେଦବହୁଳତା ଏବଂ ମଧୁମେହ ରୋଗ ହେବାରୁ ମୁକ୍ତି ମିଳିଥାଏ। ଏଥିରେ ଅଧିକ ପରିମାଣରେ ଲିଗ୍ନାନସ୍ ରହିଛି, ଯାହାକି କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ଦୂରେ ରଖିବାରେ ସାହାଯ୍ୟ କରିଥାଏ। ଅନ୍ୟ ଖାଦ୍ୟ ତୁଳନାରେ ଏହା 75ରୁ 800 ଗୁଣ ଅଧିକ ଲିଗ୍ନାନସ୍ ଶରୀରକୁ ଯୋଗାଇଥାଏ, ଯାହାକି ଶରୀରରେ ଥିବା ଫ୍ୟାଟକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହାକି ଶୀତଦିନେ ଉପୁଜୁଥିବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାଠାରୁ ଦୂରେଇ ରଖିଥାଏ। ଶୀତଦିନେ ଅନେକ ଲୋକଙ୍କଠାରେ ବଦହଜମି କିମ୍ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯାଇଥାଏ, ଯାହା ଫ୍ଲାକ୍ସସିଡ୍ରେ ଅଧିକ ପରିମାଣରେ ଫାଇବର ଥିବାରୁ ଏହାକୁ ଖାଇଲେ ହଜମ ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ଶୀତଦିନେ ହେଉଥିବା କାଶ, ଗଳା ଯନ୍ତ୍ରଣା ଆଦିକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏ ଥିଲା ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।